जय जगन्नाथ। हे मोर जगन्नाथ प्रेमी बंधुगण, आरंभ होइछि जगन्नाथଙ୍କ बड़दाण्डरे रथचक बिक्री। ଯେଉଁ ରଥ ଦର୍ଶନ ପାଇଁ ଦେବତା, ଯକ୍ଷ, ଗନ୍ଧର୍ବ, ମୁନି, ଋଷି, ତପସ୍ୱୀ କୋଟି କୋଟି ଭକ୍ତ ରୁଣ୍ଡ ହୁଅନ୍ତି ରଥଯାତ୍ରାରେ, ସେହି ରଥର କାଠ ଖଣ୍ଡେ ମିଳିଗଲେ ବି ଲୋକେ ସୌଭାଗ୍ୟ ମନନ୍ତି। ରଥ କାଠ ଖଣ୍ଡେ ଘରେ ରଖିଲେ କୌଣସି ପ୍ରକାର ବିପଦ ସେ ଘରକୁ ଆସେ ନାହିଁ। ରଥଚକ ତ ବହୁତ ବଡ଼ କଥା। ରଥଚକ ବଡ଼ ବଡ଼ ମନ୍ଦିର ଧନୀ ଲୋକମାନେ ନେଇ ସେମାନଙ୍କର ଘର ସାମ୍ନାରେ ରଖନ୍ତି। ମହାପ୍ରଭୁଙ୍କ ରଥଚକ ପ୍ରତି ସମସ୍ତଙ୍କର ଗଭୀର ଭକ୍ତି ଓ ବିଶ୍ୱାସ ରହିଛି। ଯେଉଁ ରଥରେ ବିଶ୍ୱନିୟନ୍ତା ସୃଷ୍ଟିକର୍ତ୍ତା ଜଗନ୍ନାଥ ବସି ଜନ୍ମବେଦୀକୁ ଯାତ୍ରା କରନ୍ତି, ସେହି ରଥଚକକୁ ପ୍ରତିଦିନ ଦର୍ଶନ ଓ ପୂଜା କରିବା ଅତି ସୌଭାଗ୍ୟର ବିଷୟ। ଏଣୁ ହେ ମୋର ଜଗନ୍ନାଥ ପ୍ରେମୀ ବନ୍ଧୁଗଣ, ପାରୁଛନ୍ତି ତ ରଥଚକ ଏବେ ମିଳୁଛି, ନେଇ ଆସନ୍ତୁ। ନଚେତ୍ ରଥ କାଠ ଖଣ୍ଡେ ଘରେ ଆଣି ରଖନ୍ତୁ। ସମସ୍ତ ବିପଦରୁ ମଣିମା ଉଦ୍ଧାର କରିବେ। ଏମିତି ଉପାଦେୟ ତଥ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।